ଆପଣ ସମୟ ଦେଖନ୍ତୁ, ବର୍ତ୍ତମାନ ଘଡ଼ିରେ ବାଜିଛି 3:05। 3:05 ସମୟରେ କୌଣସି ଗୋଟିଏ ଜାଗାରେ ବି, ଗୋଟିଏ ସିଟ୍ରେ କେହି ବି ବସିନାହାନ୍ତି। ବ୍ରହ୍ମପୁର ରାସ୍ତା କୋଠାବାଡ଼ି ବିଭାଗର ଏହା ହେଲା ଅଧକ୍ଷଣ ଯନ୍ତ୍ରୀଙ୍କ 1 ନମ୍ବର ବିଭାଗ। କେହି ବି ବର୍ତ୍ତମାନ ନାହାନ୍ତି ଏଠାରେ, ବିଭାଗ ସମ୍ପୂର୍ଣ୍ଣ ରୂପେ ଫାଙ୍କା। ସମୟ ବର୍ତ୍ତମାନ 3:10, କିନ୍ତୁ କୌଣସି ବିଭାଗରେ କୌଣସି ଲୋକ, ଡିଭିଜନ 1ର ଅବସ୍ଥା ଯାହା, ଡିଭିଜନ 2ର ବି ଅବସ୍ଥା ଆପଣ ଦେଖୁଥିବେ ବର୍ତ୍ତମାନ ତାହା। ଏବଂ ହଁ କୁହନ୍ତୁ ସାର୍, ଡିଭିଜନ 1ର ଦେଖନ୍ତୁ, କେହି ବି ନାହାନ୍ତି ବର୍ତ୍ତମାନ। ଆଜ୍ଞା, କେତେ ଜଣ କର୍ମଚାରୀ ଭିତରୁ ଆପଣ ଯେଉଁ ସିଟ୍ରେ ବସୁଛନ୍ତି, ଆପଣ ଟିକେ ଦୟାକରି ସିଟ୍ରେ ବସି ପଡ଼ୁନାହାନ୍ତି, କେଉଁ ସିଟ୍ରେ ଲୋକ ଅଛନ୍ତି? ଆଜ୍ଞା ଆଜ୍ଞା ଆଜ୍ଞା, ବସି ପଡ଼ୁନାହାନ୍ତି। ଆଜ୍ଞା, ବର୍ତ୍ତମାନ ପହଞ୍ଚିଲେ ସେ କମ୍ପ୍ୟୁଟର କାମରେ ଥିଲେ, ଏଷ୍ଟିମେଟ୍ ବ୍ରାଞ୍ଚର ବ୍ୟକ୍ତି ବିଶେଷ, ସେ କହିଲେ ଅଛନ୍ତି, ବର୍ତ୍ତମାନ ବି ଆସି ପହଞ୍ଚିଲେ। ଏବଂ ଅନ୍ୟ ଜଣେ ବି କର୍ମଚାରୀ ସେ ଏଠି ପହଞ୍ଚିଲେ, ତାଙ୍କ ଯୁକ୍ତି ଥିଲା ଆମେ କମ୍ପ୍ୟୁଟର ବ୍ରାଞ୍ଚରେ ଥିଲୁ, କିନ୍ତୁ ଅନ୍ୟମାନେ ସମସ୍ତେ ବସିଛନ୍ତି କିନ୍ତୁ କେହି ନାହାନ୍ତି। କେଉଁଠି ଅଛନ୍ତି ସେ କମ୍ପ୍ୟୁଟର ରୁମ୍ରେ ବି ଯେତେ ଚୌକି ପଡ଼ିଛି ସେହି ଜାଗାରେ ଅନ୍ୟ କିଛି କର୍ମଚାରୀ ନାହାନ୍ତି। ଡିଭିଜନ 2ର ଅବସ୍ଥା ଯାହା, ଡିଭିଜନ 1ରେ ବି ଅବସ୍ଥା ତାହା। 5T କିଭଳି ଆମେ ଚିନ୍ତା କରିବା ଦରକାର। ଏହା ହେଲା ଜିଲ୍ଲାର ଗମନାଗମନ ଏବଂ ସୁଗମ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ରାସ୍ତା କୋଠାବାଡ଼ି ପୂର୍ତ୍ତ ବିଭାଗ ଉପରେ, ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହାକି ଏଠି ବୋଧେ କମ୍ପ୍ୟୁଟର ରୁମ୍ରେ ଭାଇ ଅଛନ୍ତି, ଏହି ରୁମ୍ ଚାଲିଛି ଠିକ୍ଠାକ୍ ଦେଖୁଛନ୍ତି, କିନ୍ତୁ ଏହି ଜଣେ ବ୍ୟକ୍ତିକୁ ଛାଡ଼ିଲେ ଏବଂ ସେଠି ଜଣେ ଦୁଇ ଜଣ ଛାଡ଼ିଲେ କୌଣସି ଲୋକ ନାହାନ୍ତି। ସମସ୍ତେ ଅଛନ୍ତି କହୁଛନ୍ତି, କିନ୍ତୁ ଯେଉଁ ଭାଇ ଯୁକ୍ତି କରୁଛନ୍ତି ସେହି 3 ଜଣ ବ୍ୟକ୍ତି ବ୍ୟତୀତ ଏହି ବ୍ରାଞ୍ଚରେ ଆଉ କେହି ନାହାନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣକ କାର୍ଯ୍ୟରତ, ସତେ ଯେମିତି ତାଙ୍କ ଘରେ ଆଜି ଗୁରୁବାର ପାଳନ ହେଉନି କି ମହାଲକ୍ଷ୍ମୀଙ୍କ ପୂଜା ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ବିଭାଗର ଗୁରୁଦାୟିତ୍ୱ ବହନ କରିଛନ୍ତି।